ନମସ୍କାର, ମୁଁ ଜ୍ଞାନ ବାରି। ଆପଣଙ୍କ ହିସାବରେ ମୁଁ ନାଭି ଆମ୍ବ। ଯାହା ହଉ, ମୋର ମାନେ ପୂର୍ବରୁ ଆଉ ଆଜି ପର୍ଯ୍ୟନ୍ତ ଯେତିକି ଦିନ ଅତିବାହିତ କରିଛି ବା ଆପଣଙ୍କ ହିସାବରେ ମୁଁ ଚାଲିଛି, ଆମ ଇଣ୍ଡଷ୍ଟ୍ରିରେ ବିଶ୍ୱାସ କରିବେନି, ବହୁତ ପ୍ରକାର ଝଡ଼ ଝଞ୍ଜା ଦେଇକରି ମୁଁ ଆସିଛି। କିନ୍ତୁ ଏତିକି କହିବି, ମୂଳରୁ ମୁଁ ଏଇଥିନେଇ କହୁଛି ଯେ ଆଗାମୀ ଯୁବପିଢ଼ି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରେରଣାଦାୟକ ହେବ, ଏବଂ ସେମାନେ ଜାଣୁଛନ୍ତି ଯେ ଏଇଟା ହେଉଛି ଗୋଟେ ଇଜି ପ୍ରୋସେସ୍ ବା ଏଇଟା ଗୋଟେ ସୂକ୍ଷ୍ମ ଜିନିଷ ନାହିଁ। କଳା ଲାଇନ୍ରେ ନିଶ୍ଚିନ୍ତ ହିସାବରେ ତୁମକୁ ଏତେ କଷ୍ଟ କରିବାକୁ ପଡ଼ିବ, ଏତେ କଷ୍ଟ କରିବାକୁ ପଡ଼ିବ। ସବୁଠୁ କଷ୍ଟିଆ ସବଜେକ୍ଟ ହେଉଛି ଏଇଟା। ସମସ୍ତେ ଜାଣନ୍ତି ଯେ ପାଠ ବେଶୀ ପଢ଼ୁଥିବା ପିଲା ହିଁ ଶିକ୍ଷିତ, ଯେଉଁମାନଙ୍କର କିଛି କାମ ନଥାଏ ବା ଆଜି କିଛି ପାଠ ନ ଜାଣିଥାଏ ସେ କଳା ଲାଇନ୍ରେ ପଶେ, ସେଇଟା ଆଜ୍ଞା ମିଛ କଥା। ମୁଁ ଜାଣିଛି ଦଶମ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟକୁ ଆଣିକି ଗୋଟେ ସ୍କ୍ରିପ୍ଟ ଧରେଇଦେବ, ସେ ମାଟି କାମୁଡ଼ି ପଡ଼ିବ, ସେ ଜମା କହିପାରିବନି କ୍ୟାମେରା ଆଗରେ। ତେଣୁ ଆ ପାଇଁ ଗୋଟେ ସାଧନା ଦରକାର, ଆ ପାଇଁ ଗୋଟେ ଡିଗ୍ରେସନ୍ ଦରକାର, ଆ ପାଇଁ ତୁମକୁ ନିଷ୍ଠାର ସହ କର୍ମ କରିବାକୁ ପଡ଼ିବ। ଯେଉଁ ଗୋଟାକ ଆଠଟା ଆଖି ଗୋଟିଏ ଲକ୍ଷ୍ୟ ହେଲେ ଯାଇକରି ଏ ଲକ୍ଷ୍ୟ ସ୍ଥଳକୁ ତୁମେ ଭେଦ କରିପାରିବ। ଇଏ ହେଉଛି ସେହି ସ୍ଥଳ। ଲୋକମାନେ ଇଜିରେ ଭାବନ୍ତି, ହଁ ତୋ ଝିଅ କିଛି କରୁନି, ହଁ ଯାଇକି ସେଇଠି ଗୋଟେ ଡ୍ୟାନ୍ସ କରୁଛି ବା ସେଇଠି ଗୋଟେ କଣ୍ଟେ ଦାନ୍ତ ଦେଖିଦେଇ ପଳାଇଯାଉଛି। ନା ଆଜ୍ଞା, କେବେ କହିବେନି। ସାତ ଜନ୍ମ ଗଲେ ଯାଇକରି ଗୋଟେ କଳାକାର ଜନ୍ମ ହୁଏ ସେ ପରିବାରରେ। ତାମାନେ ଚିନ୍ତା କରନ୍ତୁ ସରସ୍ୱତୀ ମାଆଙ୍କର କେମିତି ଆଶୀର୍ବାଦ ହୋଇଥାଏ, ସମସ୍ତେ କଳାକାର ହୋଇପାରନ୍ତି। ଆଜି ୟୁଟ୍ୟୁବ୍ ହୋଇଛି ସତ କଥା, ଘରେ ଘରେ କଳାକାର, କିନ୍ତୁ ଗୋଟେ ପ୍ରକୃତ କଳାକାର ତା'ର ଚାଲିଚଳନ, ଆଚାର ବ୍ୟବହାର, ଏଜୁକେସନ୍, ଯେଉଁ ଶିକ୍ଷା କୁହାଯାଏ, ଶିକ୍ଷା ହେଉଛି ଚେଞ୍ଜ ୟୋର୍ ବିହେଭିଅର୍। ଯଦି ତୁମେ ତୁମର ବ୍ୟବହାରକୁ ଚେଞ୍ଜ କରିଦେବ ତାକୁ କୁହାଯାଏ ଶିକ୍ଷା। ଯଦି ତୁମେ ତୁମର ଆଚାର ବ୍ୟବହାର ଚାଲିଚଳନ ଯଦି ତାକୁ ଯଦି ପରିମାର୍ଜିତ କରିଦେବ ତାକୁ କୁହାଯାଏ କଳାକାର। ସ୍ଥାନ କାଳପାତ୍ର ନଥିଲେ ତୁମେ କଳାକାର ହୋଇପାରିବନି। ସବୁ ଜାଗା ସମସ୍ତଙ୍କୁ ଲାଗେ ଯେ ହଁ ଜ୍ଞାନ ଭାଇ ଆଜି ପଳାଇଲେ ମାର୍କେଟ୍କୁ। ମୁଁ ବହୁତ ଦିନ ଆଗରୁ ଦୀର୍ଘ 22 ବର୍ଷ ହେଲା ଏ ଗାଡ଼ି ଚାଲିଛି, ତାରି ଭିତରେ ଉତ୍ଥାନ ପତନ ଅଛି, ବହୁତ ଅଛି ଯେ ମୁଁ କହିବି ମୋର ପାଠ ଭଲ ହୁଏ। ସତ କଥା, କଳା ବିଷୟରେ ମୁଁ କିଛି ଜାଣିନି ଏଇଟା ବି ସତ କଥା, କୌଣସି କଳା କୋର୍ସ କରିନି ଏଇଟା ବି ସତ କଥା। କିନ୍ତୁ ଜଗତସିଂହପୁର 1999 ମସିହା ଯେତେବେଳେ ବାତ୍ୟା ହେଲା, ସେତେବେଳେ ମୋର ଘର ଦ୍ୱାରା ଆମର କିଛି ନଥାଏ, ସେତେବେଳେ ମୁଁ BA ପାସ୍ କରିଥାଏ, ଆସିକରି ବାଣୀବିହାରରେ MA କଲି 2000 ବେଳେ। ସେତେବେଳେ ଏମିତି ପରିସ୍ଥିତି ସୃଷ୍ଟି ହେଲା, ଆମର ସ୍ଥାନ ମାନେ କିଛି ଆଗ ପଛ କିଛି ନଥାଏ, ଦାଦାଙ୍କ ପାଖରେ ମୁଁ ଥାଏ, କ'ଣ କରିବି। PG ଆଉ ଗୋଟିଏ ସବଜେକ୍ଟ ଦେଇଥିଲେ ମୋର PG କମ୍ପ୍ଲିଟ୍ ହୋଇଯାଇଥାନ୍ତା, ତାକୁ ଦେଇପାରିଲିନି। ଯେହେତୁ ଭଗବାନଙ୍କର ବିଡ଼ମ୍ବନା, ମୋତେ ସେ କଳା ଲାଗିକି ଟାଣୁଥାନ୍ତି, କିନ୍ତୁ କଳା ବିଷୟରେ କିଛି ଜାଣିନି। କିନ୍ତୁ ଏତିକି ଗୋଟେ ମୋର ବିଶ୍ୱାସ, ଯେତେବେଳେ ମୂର୍ଖ କାଳିଦାସ ଯେତେବେଳେ ସେ ପଣ୍ଡିତ ହୋଇଗଲେ, ଇଏ ସାଧାରଣ ଜ୍ଞାନବାରୀ କାହିଁକି କଳାକାର ନହେଇପାରିବ? ମାଆଙ୍କର ନିର୍ଦ୍ଦେଶ, ସାରଳା ମାଆଙ୍କର, ସେଥିନେଇ ସବୁବେଳେ ବିଶ୍ୱାସ କରିବ, ନିଜାକ କର୍ମ କରିବ, ତାପରେ ସେ କର୍ମ ଉପରେ ଫଳ ଉପରେ ଆଶା ରଖିବ। କର୍ମ କରିଥିଲେ ଭଗବାନ ବି ହାତରେ, ତାହେଲେ ଏଇଟା ମୋର ଦୃଢ଼ ବିଶ୍ୱାସ। କର୍ମଟାକୁ ଆଗ ସୁଦୃଢ଼ କରିଦିଅ, ଫଳ ନିଶ୍ଚିନ୍ତ ଭଗବାନ ଦେବେ, ଏଇଟା ମୋର ବିଶ୍ୱାସ। କାହିଁକି ମୁଁ ଆଜି ସେ ରେଜଲ୍ଟ ପାଇସାରିଛି। 22 ବର୍ଷ କାଳ ବହୁତ ଜାଗା, ବହୁତ କଳାକାର, ସବୁ ସମସ୍ତ କଳାକାରଙ୍କ ସହିତ ମୁଁ ଅଭିନୟ କରିଛି, କିନ୍ତୁ ଫଳ ପାଇନି। କିନ୍ତୁ ଆଜି ଗୋଟେ ୟୁଟ୍ୟୁବରେ ଆଜି ଆପଣଙ୍କ ଆଶୀର୍ବାଦରୁ ଗୋଟେ ନୂଆ ନାଁ, ଗୋଟେ ଫନି ନାଁ, ନାଲିଆମ ନାଁଟି ପାଇଲି। ସାରା ଓଡ଼ିଶାବାସୀ ଖୁସି, ମୋ ଛୁଆମାନେ, ମୋ ସାନ ଭଉଣୀମାନେ, ବଡ଼ ଲୋକମାନେ, ବୁଢ଼ାବୁଢ଼ୀ ସମସ୍ତେ ଆଦୃତ କରୁଛନ୍ତି। କାହିଁକି କେଜାଣି ମୁଁ ସେ ଅର୍ଥ ବୁଝିପାରେନି, କିନ୍ତୁ ଆପଣଙ୍କ ଭଲ ପାଇବା ଆଜି ମୋତେ ଏ ଜାଗାରେ ପହଞ୍ଚାଇ ଦେଇଛି। ମୁଁ ସବୁବେଳେ ସେଇ କଥା କହୁଛି, ଖାଲି ଯେ କଳା ଲାଇନ୍ ନୁହଁ, ସବୁ ବର୍ଗ, ଟେକ୍ନିସିଆନ୍ ହେଉ, କୌଣସି ବିଜନେସ୍ ସେକ୍ଟର୍ରେ ହେଉ, କୌଣସି ଏଜୁକେସନ୍ ସେକ୍ଟର୍ରେ ହେଉ, କୌଣସି ଶିକ୍ଷା କ୍ଷେତ୍ରରେ ହେଉ, କୌଣସି କ୍ଷେତ୍ର ଛୋଟ ବଡ଼ ବା ଯିଏ ଗୁପଚୁପ କରିଛି, ଯିଏ ଦହିବରା କରିଛି, କୌଣସି ଜାଗା ଖରାପ ନୁହଁ। ସବୁ କର୍ମ ସବୁଠୁ ଶ୍ରେଷ୍ଠ, ଯେ ଯାହା କର୍ମକୁ ଆମେ ଯେତେ ଭଲ ପାଇବା, ମୁଁ ମୋ କର୍ମକୁ ଯଦି ପାଗଳା ଭଳି ଭଲ ପାଇବି ତାହେଲେ ନିଶ୍ଚିନ୍ତ ସେଥିରେ ମୋତେ ଫଳ ମିଳିବ। ସମସ୍ତେ ମୋତେ କୁହନ୍ତି ଜ୍ଞାନ ଏ ଲାଇନ୍ରେ ଅଛୁ, ଜମା ପଇସା ପତ୍ର ନାହିଁ, ଏଇଟା ମିଛ କଥା। ମୁଁ କର୍ମ କରିନଥିଲି, ମୁଁ ସେ ଷ୍ଟାଣ୍ଡାର୍ଡ଼କୁ ଆସିନଥିଲି, ମୋତେ ଭଗବାନ କାହିଁକି ଫଳ ଦେବେ? ଯେତେବେଳେ ମୁଁ ମୋ ଜାଗାକୁ ଆସିଲି ସେତେବେଳେ ଏମିତି ପଇସା ଆସୁଛି, ମୁଁ ଆଜ୍ଞା ସତ କଥା କହୁଛି, ମୁଁ ଯେଉଁଟା ବିଶ୍ୱାସ କରିନଥିଲି ସେ ପଇସା ମୋ ପାଖକୁ ଆସୁଛି। ତାହେଲେ ଚିନ୍ତା କରନ୍ତୁ, ଆମେ କର୍ମ କରିବାନି ଫଳ ଉପରେ ଆଶା ରଖିବା, ସେଇଟା ନିଜ ଉପରେ ବିଶ୍ୱାସ। ନିଜେ ଆଗ ନିଜକୁ ପରିବର୍ତ୍ତନ କର, ତାପରେ ଦେଖିବ ସମାଜ, ସଂସାର, କଳା, ସଂସ୍କୃତି, ପରମ୍ପରା ସବୁ ଠିକ୍ଠାକ୍ ହୋଇଯିବ, ତୁମକୁ ସମସ୍ତେ ବଢ଼ିଆ ଲାଗିବ। ଏତିକି କହୁଛି, ଯୁବପିଢ଼ିମାନଙ୍କୁ ମୋର ଏତିକି ଗୋଟାଏ ନିର୍ଦ୍ଦେଶ, ଏତିକି ଗୋଟାଏ ମୋର ଉପଦେଶ ବଡ଼ ଭାଇ ତରଫରୁ। ଯେଉଁ କର୍ମ କରୁଛ ଲଗନ ସହ କର, ପାଗଳା ହୋଇଯାଅ, ଦେଖିବ ସବୁ ବଢ଼ିଆ ହେବ। ଆଉ ଏତିକି କହିବି, ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ମୁଁ ଆଜି କହୁଛି, କାହିଁକି
যে ইয়ে হচ্ছে অলিউড জুমস এই চ্যানেলকে টিকে লাইক সেয়ার এবং সবসক্রাইব করব অল্প দিন ভিতরে আর গোটে ইউট্যুব চ্যানেল আসছে তাকে টিকে লাইক সেয়ার সবসক্রাইব করব সেই অলিউড জুম মু তাদেরবি অভিনয় করবি মোর সহ কলাকার মানে করবি তবে এত মোর রিকোয়েস্ট লাইক সেয়ার এবং সবসক্রাইব করব অলিউড জুমকে ঢের সারা স্নেহ শ্রদ্ধা এবং আশীর্বাদ রয়েছে নমস্কার।